ନମସ୍କାର। ମାଲପୁଆ ଆପଣମାନେ ଅଲରେଡ଼ି ଖାଇଛନ୍ତି। ଆଜି ମୁଁ ଆମ୍ବର ମାଲପୁଆ ରେସିପି ସେୟାର କରିବି। ଏଇ ମାଲପୁଆରେ ଆପଣ ଆମ୍ବର ଫ୍ଲେଭର ପାଇବେ, ସେଇଥିପାଇଁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ପାଇଁ ଲାଗିବ ଆମ୍ବ, ଚାଉଳ, ମଇଦା, ଚିନି, କ୍ଷୀର, ନଡ଼ିଆ, ପାନମହୁରି, ଏଲାଇଚ। ଏବେ ଚିନିର ଶିରା ତৈୟାରୀ କରିବି। ସେଇଥିପାଇଁ କଡ଼ାଇରେ ଗୋଟେ ଗିନା ଚିନି ଆଉ ଅଧ ଗିନା ପାଣି ନେବି ଆଉ 2ଟା ଏଲାଇଚ ପକାଇବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଶିରାକୁ ତৈୟାରୀ କରିବି। ଶିରା ଲାଇଟ୍ ରହିବ। ଶିରା ପ୍ରସ୍ତୁତ ହେଇଗଲା। ଅରୁଆ ଚାଉଳକୁ ଗୋଟେ ଘଣ୍ଟା ମୁଁ ପାଣିରେ ସୋକ୍ କରିକି ରଖିଥିଲି। ଆପଣ ଚାହିଁଲେ ଯେକୌଣସି ଚାଉଳ ନେଇପାରିବେ। ଅଳ୍ପ ପାଣି ଦେଇକି ଏହାକୁ ପେଷ୍ଟ କରିବି। ଚାଉଳ ପେଷ୍ଟ ରେଡ଼ି ହେଇଗଲା। ଆମ୍ବର ପାଲ୍ପକୁ କାଢ଼ିବି ଆଉ ଏହାକୁ ମିକ୍ସରରେ ପେଷ୍ଟ କରିବି। ପାଲ୍ପ ରେଡ଼ି ହେଇଗଲା। ଏହାକୁ ଚାଉଳ ପେଷ୍ଟ ସହିତ ଆଡ଼୍ କରିବି। ଏହା ସାଙ୍ଗରେ ମଇଦା, ଗ୍ରେଟେଡ୍ ନଡ଼ିଆ, ଅଳ୍ପ ଚିନି, ପାନମହୁରି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବି। ମିକ୍ସ ହେଇଗଲା। ଏବେ ଅଳ୍ପ କ୍ଷୀର ଦେଇକି ବେଟରକୁ ପତଳା କରିବି। ବେଟର ରେଡ଼ି ହେଇଗଲା। କଡ଼ାଇରେ ରିଫାଇଣ୍ଡ ଅଏଲ୍ ନେଇକି ଗରମ କରିବି ଆଉ ଏମିତି ଭାବରେ ବେଟର ପକାଇବି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଭଲ ଭାବରେ ଫ୍ରାଏ କରିବି। କାଲାର ବ୍ରାଉନ୍ ହେଲେ ଭଜା ମାଲପୁଆକୁ କାଢ଼ିକି ଶିରାରେ ପକାଇବି। ଏମିତି ଭାବରେ ସବୁ ଫ୍ରାଏ କରିବି। ଭଜା ମାଲପୁଆକୁ ଶିରାରେ 10 ମିନିଟ୍ ପାଇଁ ରଖିବି ଆଉ ରେଡ଼ି ହୋଇଗଲା ଆମ୍ବ ମାଲପୁଆ। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।